ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ 2, ଶନିବାର। ଆସନ୍ତୁ ଆଜିର ରାଶିଫଳ ଉପରେ ନଜର ପକାଏ। ମେଷ, ମେଷ ରାଶିରେ କୌଣସି ଗୁପ୍ତ ଖବର ମିଳିପାରେ। ଅନ୍ୟମାନଙ୍କ ସହ ମତଭେଦ ହେବା ସମ୍ଭାବନା ରହିଛି। ଧନ ଋଣ ନିମନ୍ତେ ଚିନ୍ତା କମିପାରେ। ପୁରୁଣା କାମ ସଫଳ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଅନାବଶ୍ୟକ ଚିନ୍ତାରୁ ଦୂରେଇ ରୁହନ୍ତୁ। ବୃଷ, ପ୍ରେମ ଓ ସମ୍ପର୍କରେ ନୂଆ ଆଶା ଜନ୍ମ ନେବ। ବ୍ୟବସାୟରେ ଲାଭ ମିଳିପାରେ। ବନ୍ଧୁଙ୍କ ସହଯୋଗ ରହିବ। ପ୍ରତିଯୋଗିତାରେ ସଫଳତା ମିଳିପାରେ। ମନ ଶାନ୍ତି ରହିବ। ଦିନ ମଧ୍ୟମ ହେବା ସମ୍ଭାବନା। ମିଥୁନ, ମିଥୁନ ରାଶିର ବ୍ୟକ୍ତିମାନେ ନିଯୁକ୍ତିରେ ନୂଆ ସୁଯୋଗ ମିଳିପାରେ। ବଡ଼ ଲୋକଙ୍କ ସହ ଯୋଗାଯୋଗ ବଢ଼ିପାରେ। ମନ ଆଳସ୍ୟ ରହିପାରେ। କାମଠାରେ ଧ୍ୟାନ ଦିଅ। ବଡ଼ ନିଷ୍ପତ୍ତି ନେବାରେ ସତର୍କ ରୁହନ୍ତୁ। ଯାନବାହନ ସାବଧାନତା ଅବଲମ୍ବନ କରନ୍ତୁ। କର୍କଟ, କର୍କଟ ରାଶିର ବ୍ୟକ୍ତିମାନେ ଧନ ଲାଭ ଓ ଯାତ୍ରା ଯୋଗ ରହିଛି। ବାହାରେ କାମ କରିଥିବା ଲୋକ ପାଇଁ ଦିନ ଭଲ। ବୃଦ୍ଧି ଓ ସମ୍ମାନ ମିଳିପାରେ। ପିଲାମାନଙ୍କୁ ନେଇ ଚିନ୍ତା କମିପାରେ। ମନ ଖୁସି ରହିବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିପାରେ। ସିଂହ, ସିଂହ ରାଶିର ବ୍ୟକ୍ତିମାନେ ନୂଆ ଯୋଜନା ଆରମ୍ଭ ହେବାର ସମ୍ଭାବନା। ରାଜନୈତିକ କିମ୍ବା ସାମାଜିକ କାର୍ଯ୍ୟରେ ଲୋକପ୍ରିୟତା ମିଳିପାରେ। ନିଜ ମନରୁ ଶକ୍ତି ମିଳିବ। ଶତ୍ରୁ ଦୁର୍ବଳ ହେବେ। ଅନ୍ୟମାନଙ୍କୁ ନେଇ ସତର୍କ ରୁହନ୍ତୁ। କନ୍ୟା, ମନ ଉଦ୍ବିଗ୍ନ ରହିପାରେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ପ୍ରେମ ଓ ସମ୍ପର୍କରେ ଭଲ ବୃଦ୍ଧି ହୋଇପାରେ। ଆର୍ଥିକ ଅବସ୍ଥା ସାଧାରଣ ରହିବ। ନିଜର ଲାଗି କିଛି ସମୟ ଦିଅନ୍ତୁ। ବୃଦ୍ଧି ପାଇଁ ସହଯୋଗ ମିଳିପାରେ। ତୁଳା ରାଶି, ପ୍ରେମ ଓ ବ୍ୟବସାୟ ଦୁହିଁରେ ଗତି ଆସିବ। ଧନର ଉପରେ ଅଧିକ ଖର୍ଚ୍ଚ ହେବ। ବୃଦ୍ଧି ଓ ସଫଳତା ମିଳିପାରେ। ଅନାବଶ୍ୟକ କଥାରୁ ଦୂରେଇ ରୁହନ୍ତୁ। ଜମି ଘର ନିମନ୍ତେ କିଛି ନିଷ୍ପତ୍ତି। ବ୍ୟବସାୟରେ ସୁଖଦ ଫଳ ମିଳିପାରେ। ଅଭିଯୋଗ କିମ୍ବା ଅସୁଯୋଗ ହେବା ସମ୍ଭାବନା ରହିଛି। ବିନା କାରଣ ମୁଖ ଖୋଲିବା ଠିକ୍ ନୁହେଁ। ଧନୁ, ଧନୁ ରାଶିର ବ୍ୟକ୍ତିମାନେ ଯାତ୍ରା ଓ ଶିକ୍ଷା ସମ୍ବନ୍ଧୀୟ କାମରେ ଗତି ଆସିବ। ଅଭିଜ୍ଞତା ବଢ଼ିବ। ବଡ଼ ଲୋକଙ୍କ ସହଯୋଗ ମିଳିବ। ନିଜ ଉଦ୍ୟମରେ ଶ୍ରେଷ୍ଠତା ଆସିପାରେ। ମକର, କାମରେ ଅଧିକ ଦାୟିତ୍ୱ ମିଳିପାରେ। ସମୟ ଅନୁସାରେ ନିଷ୍ପତ୍ତି ନେବା ଦରକାର। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। କୁମ୍ଭ, ସାମାଜିକ ଓ ବ୍ୟବସାୟ ଜୀବନରେ ସଫଳତା ମିଳିପାରେ। ମନ ଖୁସି ରହିବ। ଶ୍ରମରେ ସଫଳତା ପାଇବେ। ବଡ଼ କାମରେ ନିଜ ଉଦ୍ୟମ ଫଳ ଦେବେ। ବରିଷ୍ଠଙ୍କ ଆଶୀର୍ବାଦ ମିଳିପାରେ। ମୀନ, ମୀନ ରାଶିର ବ୍ୟକ୍ତିମାନେ ଆର୍ଥିକ ଲାଭ ଓ ମାନସିକ ସମାଧାନ ମିଳିପାରେ। ଅନ୍ୟମାନଙ୍କ ସହ ସମ୍ପର୍କ ଭଲ ହେବ। କିଛି ନୂଆ ଶିଖିବା ଯୋଗ ରହିଛି। ଦିନ ଶୁଭ ରହିବ। ଉତ୍ସାହ ଓ ଧୈର୍ଯ୍ୟରେ କାମ କରନ୍ତୁ।